ଗୋପ କୋଣାର୍କ ରାସ୍ତାର ପାଟିଳିଆ ଛକ ନିକଟରେ କାର୍ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ବାଇକ୍ରେ ଯାଉଥିବା ଦୁଇ ଜଣ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ତାଙ୍କର 2 ବର୍ଷର ଶିଶୁକନ୍ୟା ଅଳ୍ପକେ ବର୍ତ୍ତି ଯାଇଛି। ଗୁରୁତର 2 ଜଣ ହେଉଛନ୍ତି ବେହୁରୀ ଗ୍ରାମର ମଙ୍ଗୁଳି ମଲ୍ଲିକ ଓ ତାଙ୍କ ଭାଉଜ ଝରଣା ମଲ୍ଲିକ। ଖବର ପାଇ ଘଟଣାସ୍ଥଳରେ ଗୋପ ଦମକଳ ବାହିନୀ ପହଞ୍ଚି ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। କଟକ ଜିଲ୍ଲା ନରସିଂହପୁର କ୍ଲବ ଛକଠାରେ ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। 2009ରେ ଶିଳାନ୍ୟାସ ହୋଇଥିବା ଏହି ବ୍ୟାଖ୍ୟାନ କେନ୍ଦ୍ରଟି ପ୍ରାୟ 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହି କେନ୍ଦ୍ରର ଉଦ୍ଘାଟନ କରିଥିଲେ। କଟକ ଜିଲ୍ଲା ନରସିଂହପୁର ଛାଡ଼ଖାଇ ମହୋତ୍ସବର ଉଦ୍ଯାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତ୍ରିଧାରା ଓଡ଼ିଶୀ ନୃତ୍ୟ ଓ ହ୍ୟୁମାନ ସାଗରଙ୍କ ମେଲୋଡ଼ିର ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଦର୍ଶକ ମନଭରି ଉପଭୋଗ କରିଛନ୍ତି। ମୁଖ୍ୟ ଅତିଥି ରୂପେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିଲେ। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହେଲେ 7 ଛାତ୍ରଛାତ୍ରୀ। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବେତାଳ ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାତ୍ରି ଭୋଜନ ଖାଇସାରିବା ପରେ କିଛି ପିଲାଙ୍କର ଝାଡ଼ାବାନ୍ତି ଆରମ୍ଭ ହୋଇଥିଲା। ଝାଡ଼ାବାନ୍ତି ବନ୍ଦ ନ ହେବାରୁ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କୁ ତୁରନ୍ତ ଚିକିତ୍ସା ପାଇଁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। କଳାହାଣ୍ଡି ବହୁଜନ ସମାଜ ପାର୍ଟି ପକ୍ଷରୁ ଯୋଗଗୁରୁ ବାବା ରାମଦେବଙ୍କ କୁଶ ପତୁଳିକା ଦାହ। ବହୁଜନ ସମାଜ ପାର୍ଟିକୁ ଦେଇଥିବା ତ୍ରୁଟିପୂର୍ଣ୍ଣ ଟିପ୍ପଣୀକୁ ନେଇ ଆନ୍ଦୋଳନରେ ଓହ୍ଲାଇଛନ୍ତି ବହୁଜନ ସମାଜ ପାର୍ଟିର ଶତାଧିକ କର୍ମୀଗଣ। ନିଲମ୍ବିତ ହେଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ଢେଙ୍କାନାଳ ଜିଲ୍ଲା ଘଗରାମୁଣ୍ଡ ପଞ୍ଚାୟତ ନିର୍ବାହୀ ଅଧିକାରୀ ବସନ୍ତ କୁମାର ବେହେରାଙ୍କୁ ଜୋତା ମାଡ଼ ଭିଡ଼ିଓ ଭାଇରାଲ ହୋଇଛି। ଏ ବାବଦରେ ଜିଲ୍ଲାପାଳ ଅବଗତ ହେବା ପରେ ତଦନ୍ତ କରି ପିଇଓ ବସନ୍ତ କୁମାର ବେହେରାଙ୍କୁ ସସ୍ପେଣ୍ଡ କରିଛନ୍ତି। ପିଇଓ ମହାଶୟ ଆବାସ ଯୋଜନାକୁ ନେଇ ହେରଫେର କରିଥିଲେ, ଯାହାଫଳରେ ଲୋକେ ତାଙ୍କୁ ଚପଲରେ ମାଡ଼ ମାରିଥିଲେ। ଅଙ୍ଗନବାଡ଼ି କର୍ମୀ ଚୟନରେ ଅନିୟମିତତା। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଉପଖଣ୍ଡର ଭଲିଆପଦ ଗ୍ରାମର ମିନି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ବିଜ୍ଞାପନ ବାହାରିଥିଲା, କିନ୍ତୁ କେନ୍ଦ୍ର ନିକଟରେ ଥିବା କର୍ମୀଙ୍କୁ ନିଯୁକ୍ତି ପ୍ରକ୍ରିୟାରେ ସୁଯୋଗ ନଦେଇ ବାହାର କର୍ମୀଙ୍କୁ ନିଯୁକ୍ତି ପାଇଁ ଚୟନ କରାଯାଇଥିଲା। ଏନେଇ ଆବେଦନ କରିଥିବା ଧନିଷ୍ଠା ବାଘ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିଥିଲେ ହେଁ କେହି ଶୁଣୁ ନଥିବାରୁ ସେ ବାଧ୍ୟ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସପରିବାର ଅନଶନରେ ବସିଛନ୍ତି।